ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାଜ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ଟେଷ୍ଟି ଭୋଜି ଷ୍ଟାଇଲରେ ଆମ୍ବ ଖଟା। ଏହି ଖଟା ଏତେ ଟେଷ୍ଟି ଯେ ନ ଖାଇଲେ ବିଶ୍ୱାସ କରିପାରିବେନି। ଏହାକୁ ଅରୁଆ ଭାତ, ଡାଲମା ସହିତ ହେଉ କି ଉଷୁନା ଭାତ, ରୁଟି, ନାନ୍, ପୁରୀ ସହିତ ଖାଇଲେ ଭାରି ଜମିବ। ତେବେ ଆସନ୍ତୁ ଜାଣିନେବା ଭୋଜି ଷ୍ଟାଇଲ ଆମ୍ବ ଖଟାର ପ୍ରସ୍ତୁତ ପ୍ରଣାଳୀ। ଆମ୍ବ ଖଟା ପାଇଁ ମୁଁ ନେଇଛି 0.5 କିଲୋ ବା 500 ଗ୍ରାମର ଫ୍ରେଶ୍ କଞ୍ଚା ଆମ୍ବ। ଆମ୍ବର ଉପର ଭାଗ ବା ନାସିକୁ କାଟି ନେଇ ଆମ୍ବକୁ ଦୁଇ ଫାଳ କରି କାଟି ନେଇଛି। ଆମ୍ବକୁ ଦୁଇ ଫାଳ କରି ଆମ୍ବ ଭିତରେ ଥିବା କୋଇଲିକୁ ବାହାର କରି ନେଉଛି। ଆମ୍ବରୁ କୋଇଲି ବାହାର ନ କଲେ ଆମ୍ବ ଖଟା କଲେ ଖଟା କଷାଳିଆ ଲାଗିବ। ଆମ୍ବକୁ ମୁଁ ଏହିଭଳି ଲମ୍ବା ସାଇଜରେ କାଟି ନେଇଛି। ଗୋଟେ ଆମ୍ବକୁ କାଟି 5 ପିସ୍ କିମ୍ବା 6 ପିସ୍ କରି କାଟି ନେଇଛି। ଏହିଭଳି ଭାବରେ ସବୁ ଆମ୍ବକୁ କାଟି ନେଉଛି। ସବୁ ଆମ୍ବକୁ କାଟି ପାଣିରେ ପକାଇ ଭଲ ଭାବରେ ଧୋଇ ନେବି। ଏହାକୁ ସାଇଡ଼୍ କରି ରଖି ନେଉଛି। ଆମ୍ବ ଖଟା ପାଇଁ ସ୍ପେଶାଲ ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇ ପ୍ୟାନ୍ ଗରମ କରି ନେଇଛି। ଏହି ପ୍ୟାନ୍ରେ ମସଲା ପାଇଁ 1 ଚାମଚ ଜିରା, 1 ଚାମଚ ସୋରିଷ, 1 ଚାମଚ ପାନମଧୁରୀ, ହାଫ୍ ଚାମଚ ମେଥି, ଚାରୋଟି ଶୁଖିଲା ଲଙ୍କା ପକାଇ ଭଲ ଭାବରେ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ମସଲା ଭାଜିବା। ଜିରା, ସୋରିଷ, ପାନମଧୁରୀ, ମେଥି ଫୁଟିଲାଣି। ଏହା ଭଲ ଭାବରେ ଭାଜି ହୋଇଗଲାଣି। ମସଲାରୁ ବଢ଼ିଆ ବାସ୍ନା ଆସୁଛି। ଗ୍ୟାସ୍ ଅଫ୍ କରି ନେଉଛି। ମସଲାକୁ ଥଣ୍ଡା ହେବାକୁ ଛାଡ଼ିବା। ଏହା ଭିତରେ ଗ୍ୟାସ୍ ଅନ୍ କରି ଆଉ ଗୋଟେ କରେଇ ବସାଇ ନେଉଛି। କରେଇ ଗରମ ହୋଇଗଲାଣି। 2 ଚାମଚ ରିଫାଇନ୍ ତେଲ ପକାଇ ତେଲ ଗରମ ହେବାକୁ ଛାଡ଼ିବି। ତେଲ ଗରମ ହୋଇଗଲାଣି। ଗରମ ତେଲରେ ଦୁଇଟି ଶୁଖିଲା ଲଙ୍କା ପକାଇ ନେଉଛି। ଏଥିରେ 1 ଚାମଚ ପଞ୍ଚୁ ଫୁଟଣ ପକାଇ ନେଉଛି। ଫୁଟଣ ଫୁଟିଲାଣି। 2 ଚୁଟକି ହେଙ୍ଗୁ, 8ରୁ 10ଟି ଭୃଷଙ୍ଗ ପତ୍ର ପକାଇ ଭଲ ଭାବରେ ଭାଜି ନେବି। ଫୁଟଣ ଭଲ ଭାବରେ ଭାଜି ହୋଇଗଲାଣି। ଏଥିରେ ଧୋଇକି ରଖିଥିବା ଆମ୍ବକୁ ପକାଇ ନେଉଛି। ଆମ୍ବକୁ ପକାଇ ଭଲ ଭାବରେ ଗୋଳେଇ ନେବି। ଆମ୍ବକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପକାଇ ଦେଉଛି 1 ଛୋଟ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ 2 ମିନିଟ୍ ଭଲ ଭାବରେ ଭାଜି ନେବି। 2 ମିନିଟ୍ ଭଲ ଭାବରେ ଆମ୍ବକୁ କଷି ସାରିଲା ପରେ ଏଥିରେ ଦେଇ ଦେଉଛି ହାଫ୍ ଗ୍ଲାସ୍ ପାଣି। ପାଣି ଦେଇ ଭଲ ଭାବରେ ଗୋଳେଇ ନେବି। ପାଣି ଦେଇ ଗୋଳେଇ ସାରିଲା ପରେ ଏଥିରେ ପକାଇ ଦେଉଛି 300 ଗ୍ରାମ ଗୁଡ଼। ଆମ୍ବର ଖଟାକୁ ଦେଖି ମିଠା କମ୍ ବହୁତ ପକାଇ ପାରିବେ। ଏଠି ମୁଁ ବ୍ୟବହାର କରିଥିବା ଆମ୍ବ ଖଟା ଥିଲା, ଏଥିପାଇଁ 500 ଗ୍ରାମ ଆମ୍ବରେ 300 ଗ୍ରାମ ଗୁଡ଼ ନେଲି। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ଦେଇପାରିବେ କିମ୍ବା ଗୁଡ଼ ଚିନି ସମାନ ସମାନ ପରିମାଣରେ ଦେଇପାରିବେ। ଗୁଡ଼ ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ ଆମ୍ବକୁ ସିଝିବାକୁ ଛାଡ଼ିବି 7ରୁ 8 ମିନିଟ୍, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। ଆମ୍ବ ଖଟା ପାଇଁ ଯେଉଁ ମସଲା ଭାଜିକି ରଖିଥିଲି, ତାହା ଏବେ ଥଣ୍ଡା ହୋଇଗଲାଣି। ମିକ୍ସିଂ ଜାରରେ ମସଲାକୁ ରଖି ନେଉଛି। ମସଲାକୁ ଦର ଦର ଖଣ୍ଡ କରି ଗୁଣ୍ଡ କରି ନେବି। ମସଲାକୁ ଶିଳ କିମ୍ବା ହେମଦସ୍ତାରେ ଦର ଦର ଖଣ୍ଡ କରି ଗୁଣ୍ଡ କରିପାରିବେ। ମସଲାକୁ ଦର ଦର ଖଣ୍ଡ କରି ଗୁଣ୍ଡ କରି ନେଇଛି ଏହିପରି ଭାବରେ। ଏବେ ଏହାକୁ ସାଇଡ଼୍ କରି ରଖି ନେଉଛି। 8 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଆମ୍ବ ସିଝିଗଲାଣି। ଏବେ ଏଥିରେ ପକାଇ ଦେଉଛି ଗୋଟେ ମୁଠା କିସମିସ୍, 8ରୁ 10ଟି କାଜୁ। ଆମେ ଯେହେତୁ ଭୋଜି ଆମ୍ବ ଖଟା ବନାଉଛେ, କିସମିସ୍ କାଜୁ ନିହାତି ପକାଇବେ। ଭୋଜି ଖଟାରେ କାଜୁ କିସମିସ୍ ପଡ଼ିଥାଏ। କାଜୁ କିସମିସ୍ ପକାଇ କଭର ଦେଇ ଦେଉଛି 2 ମିନିଟ୍, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। କାଜୁ କିସମିସ୍ ପକାଇବାର 2 ମିନିଟ୍ ହୋଇଗଲାଣି। କଭର କାଢ଼ି ନେଉଛି। ଗ୍ୟାସ୍ ଅଫ୍ କରିନେବି। ଗୁଣ୍ଡ କରି ରଖିଥିବା ମସଲାରୁ 2 ଚାମଚ ପକାଇ ନେଇ ଭଲ ଭାବରେ ଗୋଳେଇ ନେବି। ଆଉ ଅବଶିଷ୍ଟ ଯେଉଁ ମସଲା ବଳିଲା, ତାକୁ ମୁଁ ରଖିନେବି। ମସଲା ଆରାମରେ 2ରୁ 3 ମାସ ଷ୍ଟୋର୍ କରି ରଖିହେବ। ଯେତେବେଳେ ଖଟା କରିବା, ସେତେବେଳେ ପକାଇବା। ମସଲା ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇ 2 ମିନିଟ୍ ରଖି ନେଉଛି। ଫଳରେ ଖଟାରେ ଗୋଟେ ବଢ଼ିଆ ଫ୍ଲେଭର ଆସିବ। 2 ମିନିଟ୍ ପରେ କଭର କାଢ଼ି ନେଉଛି। ଆମ୍ବ ଖଟା ବଢ଼ିଆ ବାସ୍ନା ହେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଭୋଜି ଷ୍ଟାଇଲ ଆମ୍ବ ଖଟା। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆମ୍ବ ଖଟାକୁ ଏହି ପ୍ରୋସେସରେ ତିଆରି କରନ୍ତୁ। ରେସିପି କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର। ଜୟ ଜଗନ୍ନାଥ।